କ୍ଷେତରେ ଖିଲି ଖିଲି ହସୁଛି ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ କରାଇଲା ସ୍ୱାବଲମ୍ବୀ, ବଦଳୁଛି ଚାଷୀଙ୍କ ଜୀବନଶୈଳୀ। ଏହା ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଦୃଶ୍ୟ। ସୂର୍ଯ୍ୟମୁଖୀ ଫୁଲରେ ହସୁଛି ପୁରା କ୍ଷେତ, ଦେଖିଲେ ପୁରିଯିବ ମନ। ଦଶରୁ ଅଧିକ ଗ୍ରାମବାସୀ ସୂର୍ଯ୍ୟମୁଖୀ ଚାଷ କରି ସଫଳ ହୋଇଛନ୍ତି। ଏହି ଚାଷ ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏଁ ଚାରିମାସ କାଳ କରାଯାଇଥାଏ। ମାର୍ଚ୍ଚ ମାସରେ ଏହି ଫୁଲରୁ ମଞ୍ଜି ଅମଳ କରାଯାଇଥାଏ, ଏଥିରୁ ତେଲ ବାହାର କରି ଚାଷୀମାନେ ବିକ୍ରି କରିଥାନ୍ତି, ଯାହାକି ଲିଟର ପିଛା 150 ଟଙ୍କାରେ ବିକ୍ରି ହୋଇଥାଏ। ନିମ୍ନମାନର ଯେଉଁ ସରକାର ତରଫରୁ ଆମର ବିହନ ମିଳୁଛି ଆଜ୍ଞା, ଏଇ ବିହନ ଗୁଡ଼ିକ ପୁରା ନିମ୍ନମାନର ଭଲ ବିହନ ଟିକେ ମିଳୁନି। ଆମେ ହେଉଛୁ ଛେଣ୍ଡିପଦା ବ୍ଲକର ଶିମିଳିପାଳ ପଞ୍ଚାୟତର ଭଲ ଚାଷୀମାନେ ଅଛୁ। ଚଷା ଘରର ଆମେ ମିଶା ଚାଷୀ କରି ଆସୁଛୁ ଆମ ବାପ ଅଜା ସାତପୁରୁଷରୁ। ହେଲେ ଏଇ ଯେଉଁ ଚାଷ କରିବା ଭିତରେ ଆମେ କେବେ ଉପକୃତ ହୋଇପାରୁନୁ। ସରକାର ଯଦି ଦୃଷ୍ଟି ଦେଉଛନ୍ତି, ଆମ ଏ ବଡ଼ ବଡ଼ିଆ ଅଫିସରମାନେ ଆମର ନେତାମାନେ ଯେଉଁ ଗାଁ ଗହଳିରେ ଅଛନ୍ତି, ସେମାନେ ଆମକୁ କେବେ ଅଣଦେଖା ଦେଖୁଛନ୍ତି ଆଉ ଦୃଷ୍ଟି ଦେଉନାହାନ୍ତି। ସୂର୍ଯ୍ୟମୁଖୀ ଚାଷ ପାଇଁ ସରକାରଙ୍କ ବିହନ ନିଗମ ପକ୍ଷରୁ ଚାଷୀଙ୍କୁ ମିଳୁଛି ନିମ୍ନମାନର ବିହନ, ଫଳରେ ଏଥିରୁ ଗଛ ଉଠୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏପରିକି କିଛି ଚାଷୀଙ୍କର ତୈଳଭିତ୍ତିକ ଚାଷ କରିବାକୁ ଆଗ୍ରହ ଥିଲେ ମଧ୍ୟ ସେମାନଙ୍କୁ କୌଣସି ସହାୟତା ମିଳୁନଥିବାରୁ ଚାଷ କରିପାରୁନଥିବା ଅଭିଯୋଗ ଆଣିଛନ୍ତି। କେବଳ ବିହନ ନୁହେଁ, ଜଳସେଚନର ବି କୌଣସି ବ୍ୟବସ୍ଥା କରାଯାଇନାହିଁ, ଫଳରେ ଅନେକ ଚାଷୀ ସୂର୍ଯ୍ୟମୁଖୀ ଚାଷ ପାଇଁ ଆଗ୍ରହ କରୁନଥିବା ଜଣାପଡ଼ିଛି। ଅନ୍ୟପଟେ ସରକାରୀ ସହାୟତା ପାଇଁ ଚାଷୀ ଆସିଲେ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଛେଣ୍ଡିପଦା ବିଡିଓ ବିଶ୍ୱନାଥ ସାହୁ। ଚାଷ ବେଶୀ ସୂର୍ଯ୍ୟମୁଖୀ ହେଉଛି, ବେଶୀ ଅନ୍ୟ ବ୍ୟବସାୟ ଧରିକି ଧର 2 ବର୍ଷ ହେଇଗଲା, ସେଠାରେ ହେଇପାରୁ ନାହିଁ ବୋଲି ପୁଣି ଚେଞ୍ଜ କରିଦେଇଛି, ନହେଲେ ବେଶୀ ଫୁଲ ହେଉଛି। କିନ୍ତୁ ପାଣିର କିଛି ସୁବିଧା ନାହିଁ ବୋଲି ଲୋକ ବି ହାହାକାର ହେଇଯାଇକିରି କେତେ ବଳେ କୂରୁ ପାଣି ବୋଲି ହେଲେ ସେ କିଛି କରିପାରୁନାହାନ୍ତି। ଗୁରେ ଯିଏ ଯେମିତି କରୁଛନ୍ତି, ଯାହାର ବଳ ଭରସା ଅଛି କରୁଛନ୍ତି। କ'ଣ ମିଳେ ସରକାରରୁ ଆଜ୍ଞା? ଯାହା କିଛି ମିଳେ ମୁଞ୍ଜି ଫୁଞ୍ଜି, ମୁଞ୍ଜି ବି କାମ ହେଇପାରୁନାହିଁ, ଏ କାମରେ କିଛି ଭ୍ୟାଲୁ ରହୁନାହିଁ। କିନ୍ତୁ ଆମେ କିଣିକିରି ପୁଣି ମୁଞ୍ଜି ଆଣିକିରି ଲଗାଉ। ଆମେ ଫିଲ୍ଡ ଦେଖୁଛୁ, ବହୁତ ଚାଷ କରୁଛନ୍ତି ଲୋକମାନେ, କିନ୍ତୁ ଲୋକଙ୍କର ଆଗ୍ରହ ଅଛି ଚାଷ କରିବାରେ, ସେ ସରକାରୀ ସହାୟତା ପାଇଁ କୌଣସି ବହୁ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, କିମ୍ବା ସେମିତି ଅଭିଯୋଗ କରିଛନ୍ତି ଆମେ ପରିଶ୍ରମ ରାଶି ପାଉନୁ, ସେଭଳିଆ କୌଣସି ଅଭିଯୋଗ ଆମ ପାଖକୁ ଆସିନାହିଁ। ଚାଷ ଯେଉଁ ଚାଷୀମାନଙ୍କୁ ସରକାରୀ ସହାୟତା ଦେବା ବ୍ୟବସ୍ଥା କରିବୁ। ନିଜ ଖର୍ଚ୍ଚରେ ସୂର୍ଯ୍ୟମୁଖୀ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଚାଷୀ, ମାତ୍ର 4 ମାସ ପରିଶ୍ରମ କରି ଏଥିରୁ ବେଶ 2 ପଇସା ଆୟ ମଧ୍ୟ କରୁଛନ୍ତି। କିଛି ବର୍ଷ ହେବ ଛେଣ୍ଡିପଦା ଅଞ୍ଚଳରେ ବଢ଼ିଛି ସୂର୍ଯ୍ୟମୁଖୀ ଚାଷୀଙ୍କ ସଂଖ୍ୟା, କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବରୁ ଏବେ ଚାଷରେ ପଡ଼ିଛି ମଳିନ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।